ଆମମାନଙ୍କୁ ଜୀବନରେ ସଫଳ ପାଇବାକୁ ହେଲେ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ତା ସହିତ ନିଜ ଉପରେ ବିଶ୍ୱାସ ରଖିବା ନିହାତି ଜରୁରୀ ଥାଏ। ନିଜ ଉପରେ ବିଶ୍ୱାସ ନ ରଖିଲେ ଆମେ ସଫଳ ହୋଇପାରିବା ନାହିଁ। ତେଣୁ ଆମକୁ ବିଶ୍ୱାସ ନୁହେଁ ପୁରା ବିଶ୍ୱାସ ରଖିବାକୁ ହେବ। ବିଶ୍ୱାସ ଓ ପୁରା ବିଶ୍ୱାସ ମଧ୍ୟରେ କିଛି ଫରକ ଥାଏ। ତାହା କ'ଣ ଆସନ୍ତୁ ଜାଣିବା। ଗୋଟେ ଥର ଲୋକଟି ବହୁତ ଉଚ୍ଚରେ ଦଉଡ଼ିଟିଏ ବାନ୍ଧିଲା। ସେହି ଦଉଡ଼ି ଉପରେ ନିଜ ପୁଅଟିକୁ ସାଙ୍ଗରେ ନେଇ ଚାଲିବାକୁ ଲାଗିଲା। ବହୁତ ଲୋକ ଆଶ୍ଚର୍ଯ୍ୟ ହୋଇ ଏହା ଦେଖୁଥିଲେ। ପବନ ବି ଜୋରରେ ହେଉଥିଲା। ତା ସତ୍ତ୍ୱେ ବି ନିଜର ଜୀବନ ଓ ପୁଅର ଜୀବନକୁ ବାଜି ଲଗାଇ ଲୋକଟି ଦୂରତାଟିକୁ ଅତିକ୍ରମ କରିପାରିଲା। ଲୋକମାନଙ୍କର ଭିଡ଼ ଏହା ଦେଖି ଖୁସିରେ ତାଳିସିଟି ମାରିବାକୁ ଲାଗିଲେ। ଲୋକମାନେ ସେହି ଲୋକଟିର ଫଟୋ ଉଠାଇବାକୁ ଲାଗି ପଡ଼ିଲେ। ତାପରେ ଲୋକଟି ମାଇକ୍ ପାଖକୁ ଆସିଲା ଏବଂ କହିଲା, କ'ଣ ଆପଣମାନଙ୍କୁ ବିଶ୍ୱାସ ଅଛି ମୁଁ ଏହାକୁ ଆଉ ଥରେ କରିପାରିବି? ଲୋକମାନଙ୍କର ଭିଡ଼ ଜୋରରେ ଚିଲେଇ କହିଲା, ହଁ ହଁ ତମେ କରିପାରିବ। ସେ ଲୋକଟି ଆଉ ଥରେ ପଚାରିଲା, ଆପଣମାନଙ୍କୁ ବିଶ୍ୱାସ ଅଛି ତ? ଲୋକମାନେ ପୁରା ଚିଲେଇ କହିଲେ, ହଁ ହଁ ବିଶ୍ୱାସ ଅଛି। ଆମେ ତ ବାଜି ବି ଲଗାଇ ପାରିବୁ କି ଏହା ତୁମେ ନିଶ୍ଚୟ ପାରିବ। ପୁଣି ଲୋକଟି କହିଲା, ସତରେ ନିଶ୍ଚୟ ପାରିବି ତ? ଲୋକମାନେ କହିଲେ, ହଁ ହଁ ଆମକୁ ପୁରା ବିଶ୍ୱାସ। ଲୋକଟି କହିଲା, ଠିକ୍ ଅଛି ତାହେଲେ କିଏ ଜଣେ ନିଜ ଛୁଆଟିକୁ ଦିଅ, ମୁଁ ତାକୁ ନେଇ ଦଉଡ଼ିଟି ଉପରେ ଚାଲିବି। ଏତିକି କଥା ଶୁଣି ଜୋରରେ ଚିଲାଉଥିବା ଭିଡ଼ ପୁରା ଚୁପ୍ ହୋଇଗଲା। ଲୋକଟି କହିଲା, ଡରିଗଲ? ଏବେ ତ ପୁରା ବିଶ୍ୱାସ ଥିଲା ମୁଁ କରିପାରିବି ବୋଲି। ଏହା ତୁମର ପୁରା ବିଶ୍ୱାସ ନୁହେଁ। ବିଶ୍ୱାସ ଓ ପୁରା ବିଶ୍ୱାସ କରିବା ଉପରେ ବହୁତ ଫରକ ଥାଏ। ଏମିତି ଆମ ଭିତରେ ବି ଯେବେ ପୁରା ବିଶ୍ୱାସ ଆସିଯିବ ଆମେ ବି ନିଶ୍ଚୟ ପାରିବା। କାହାଣୀଟି ଭଲ ଲାଗିଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।